নমো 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 শিবায় নমো। হর যে শঙ্কর শম্ভু সদাশিব নমো। বৃহৎ শিব পুরাণ বা শৈব পুরাণ প্রথম খণ্ড মহাদেবଙ୍କ স্তব। জয় জয় মহাদেব শশাঙ্ক ধারণ, জয় জয় মহাদেব বিঘ্ন বিনাশন, জয় জয় মহাদেব মহাযোগেশ্বর, জয় জয় পার্বতী রমণ দিগম্বর, জয় জয় কপিলাস বাসী গঙ্গাধর, ব্রহ্মেলয় করি সদা হইছ অমর। মহামায়াকু আয়ত্ত করিবা নিমন্তে, ঘরণী করি রখিছ তুম্ভে জনহিতে। তুম্ভরি মহিমা সর্বদেবে অগোচর, সর্বকালে তপস্যারে যোগলয় কর। তপপাদ তলে যেহু শরণ পশই, অভୟ বর তাহাকু যাচি দিଅ ସାଇଁ। ଅକର୍ମଦାନୀ ତୁମ୍ଭଙ୍କୁ ଜଗତେ କହନ୍ତି, କରମେ ନଥିଲେ ଦିଅ କରେ ସେ ଭକତି। ତବ ଠାରୁ ବର ପାଇ ରାକ୍ଷସ ରାବଣ, 14 ଗଣ୍ଡା ଯୁଗ ସେ ବଞ୍ଚିଲା କପୁଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳାଦି ତ୍ରିପୁର ଜିଣିଲା, ବୀରଙ୍କ ମଧ୍ୟରେ ମହାବୀର ବୋଲାଇଲା। ଯେତେବେଳେ ଦେବାସୁର ମନ୍ଥିଲେ ସାଗର, ବାସୁକୀ ନାଗ ଗରଳ କଲା ଉଦ୍ଗାର। ସେ ବିଷ ଜ୍ୱାଳାରେ ସର୍ବେ ବ୍ୟାକୁଳିତ ହେଲେ, ଭୟେ ସର୍ବେ ଦେବଗଣ ତୁମ୍ଭଙ୍କୁ ସ୍ମରିଲେ। ଦେବତାମାନଙ୍କ ମାନ ରଖିବା ନିମିତ୍ତ, ଗରଳ ପାନ କରିଲ ଆହେ ବିଶ୍ୱନାଥ। ସେ ଗରଳ ପାନେ କଣ୍ଠ ନୀଳ ହୋଇଗଲା, ସେହି ଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ବିପଦ ବେଲେ ତୁମ୍ଭଙ୍କୁ ଯେ କରେ ସ୍ମରଣ, ତାର ଆପଦ ଘୁଞ୍ଚାଅ ହୋଇ ସୁପ୍ରସନ୍ନ। ଭକ୍ତି ଭରେ ତବ ପାଶେ ଯେ ଯାହା ମାଗିଛି, ରିକ୍ତ ହସ୍ତରେ କେବେ ସେ ଫେରି ନ ଯାଇଛି। ଇନ୍ଦ୍ରକୁ ଯେ ଇନ୍ଦ୍ରପଦ ତୁମ୍ଭେ ଦାନ କଲ, ବରୁଣକୁ ଜଲେ ଅଧିକାରୀ କରାଇଲ। କୁବେରକୁ ଦେଲ ଦେବ ଅଲକା ଭୁବନ, ବ୍ରହ୍ମାପଦେ ମାର୍କଣ୍ଡକୁ ଦେଲ ତୁମ୍ଭେ ସ୍ଥାନ। 7ଟି ବୟସ ପରମାୟୁକୁ ତାଙ୍କର, ରଖିଲ 7 କଳ୍ପ ଆହେ ଯୋଗେଶ୍ୱର। ଯେ ଯାହା ମାଗିଲା ତାକୁ ଦାନ କରି ଦେଇ, ଶେଷକୁ ଶ୍ମଶାନ ମଧ୍ୟରେ ବାସ କଲ ଯାଇ। ଭୂତ ପ୍ରେତଙ୍କର ସଙ୍ଗେ କର ବିଚରଣ, ହାଡ଼ ମାଲ ଅଟଇ ଯେ ତୁମ୍ଭର ଭୂଷଣ। ଜନ ଜଗତ ଯାହାକୁ ନ କରେ ଆଦର, ସଭିଙ୍କ ଚକ୍ଷୁରେ ସେହୁ ଦିଶେ ଅସୁନ୍ଦର। ସେ ତୁମ୍ଭର ପ୍ରିୟ ପାତ୍ର ଅଙ୍ଗର ଭୂଷଣ, ବସନ ବିହୁନେ ଅଛ ଲେଙ୍ଗୁଟି ମାରିଣ। ତୈଳ ବିହୁନେ କେଶ ଦିଶେ ତାମ୍ରବର୍ଣ୍ଣ, ତାପରେ ପୁଣି ଗଙ୍ଗାକୁ କରିଛ ବହନ। ସର୍ବାଙ୍ଗେ ବିଭୂତି ବିଲେପନ ଯେ ତୁମ୍ଭର, ଚିଲିକା ମାଟି ତିଲକ ସେ ଭସ୍ମ ଉପର। ଯେଉଁ ବିଷଧର ସର୍ପ ଦେଖି ଡରେ ଜନ, ସେ ପୁଣି ଅଟଇ ତବ ଭୂଷଣ ପ୍ରଧାନ। ପାଦଠାରୁ ଶିର ଯାଏ ଫଣ ଫଣ ହୋଇ, ଓହଳି ଅଛନ୍ତି ଫୁ ଫୁ ଗରଜିଣ ସେହି।
ବାସନ ବିହୁନେ ଏକ ଲାଉଥାଲ ଧରି ଭିକ୍ଷା କରିବାକୁ ଯାଅ ତ୍ରିଶୂଲଟେ ଧରି। ବାଦ୍ୟ ଭିତରୁ ଡମ୍ବରୁ ପ୍ରିୟ ହେ ତୁମ୍ଭର ବାହନ ହଟଇ ହଡ଼ା ଷଣ୍ଢଟେ ମାତର। ସର୍ବଦା ପୁଣି ଧାତୁରା ପାନେ ଭୋଲ ହୋଇ ତାଣ୍ଡବ ନୃତ୍ୟରେ ଦିଅ ଦୁନିଆ ଥରାଇ। ଯେତେବେଳେ ଡିବି ଡିବି ଡମ୍ବରୁ ବଜାଅ 14 ବ୍ରହ୍ମାଣ୍ଡ ଦଲ ଦଲ କରିଦିଅ। ଏହିପରି କେତେ ଅବା ତବ ଗୁଣ ମୁହିଁ ଛାର ନର ହୋଇ ମୁଖେ ବ୍ୟାଖ୍ୟା କରିବଇ। ତବ ଗୁଣ ବର୍ଣ୍ଣିବାକୁ ଶକ୍ତି ନାହିଁ ମୋର କେବଳ ଶୁଣିଛି ତୁମ୍ଭେ ସବୁଠାରୁ ସାର। ନୈମିଷା ଅରଣ୍ୟେ ତୁମ୍ଭ ବ୍ରହ୍ମଜ୍ଞାନ ଶୁଣି ପକ୍ଷୀ ମୃତ ଅଛି ଏକ ହେଲା ବ୍ରହ୍ମଜ୍ଞାନୀ। 18 ସହସ୍ର ଶ୍ଲୋକେ ରଚି ଭାଗବତ ସେ ସୁଖ ଦେବ ଲଭିଲେ ସଦା ଅମରତ୍ୱ। ମୁଦିନ ପାମର ତବ ନାମ ମୁଖେ ଧରି ଭାବୁଛି ଭବ ସାଗର ହୋଇ ଯିବି ପାରି। ତବ ନାମେ ଏକ ଗ୍ରନ୍ଥ ସଂସ୍କୃତରୁ ମୁହିଁ ଉଦ୍ଧାର କରି ରଚିବି ପୁରାଣ ଯେ ତହିଁ। ଯେପରି ମୋ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର ସୁଦୟା କରନ୍ତୁ ବାରେ ହେ ପାର୍ବତୀ ବର। ତବ ଶ୍ରୀ ଚରଣେ ସଦା ରହୁ ମୋର ମନ ଏହି ବର ମାଗେ ଅଧମ କ୍ଷେତ୍ର ମୋହନ। ଦୁର୍ଗାଙ୍କ ବନ୍ଦନା ଜୟ ଜୟ ମାଗେ ଦୁର୍ଗେ ଦୁର୍ଗତି ନାଶିନୀ ଜୟ ଜୟ ମାଗୋ ଦୁର୍ଗେ ବିପଦ ଭଞ୍ଜିନୀ। ଅଭୟ ବରଦାୟିନୀ ଗୋ ହର ଚଣ୍ଡିକେ ତ୍ରିତାପ ହାରିଣୀ ତୁମ୍ଭେ ମାଗୋ ତ୍ରିୟମ୍ବକେ। ତବ ବିନେ କେଉଁ କାର୍ଯ୍ୟ ସାଧିତ ନୁହଇ ଯେଣୁ ମାତ ଶକ୍ତି ମାଇ ତୁମ୍ଭେ ମହାମାଇ। ଶକ୍ତି ନଥିଲେ ସମର୍ଥ ନ ହୁଅଇ ଜନ କେବଳ କାର୍ଯ୍ୟ କରିବା ପାଇଁ କି ଭାଜନ। ତବ ଶକତି ବଲରେ ଭୋଲା ମହେଶ୍ୱର ବ୍ରହ୍ମଜ୍ଞାନ ଯୋଗ ସାଧି ହୋଇଲେ ଅମର। ମୁଁ ଅଜ୍ଞ ସନ୍ତାନ ମାତ କିଛି ନ ଜାଣଇ ତବ ପାଦ ଭରସାରେ କଲମ ଧରଇ। ପଦ୍ମ ପୟରେ ଜନନୀ କରୁଛି ଦଇନୀ ନ ଆସିବା ପଦମାନ ବତାଅ ଭବାନୀ। ଯେପରି ଏ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର ସର୍ବଜନରେ ବ୍ରହ୍ମାଣ୍ଡେ ହେବ ମୋ ଆଦର। ତେମନ୍ତ ପ୍ରକାରେ ବର କର ମୋ ପ୍ରଦାନ ତୋ ପାଦେ ଆଶ୍ରିତ ସଦା ଯେ କ୍ଷେତ୍ର ମୋହନ। ନମୋ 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 ନମଃ ଶିବାୟ ନମଃ ହର ଯେ ଶଙ୍କର ଶମ୍ଭୁ ସଦାଶିବ ନମଃ।